ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ଏବଂ କରନ୍ତି ଏବଂ କୁହାଯାଇଥିଲା ତିନି ମାସ ଭିତରେ ଯେଉଁ କମିଟି ହୋଇଛି ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟ୍ରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜୋଲ୍ୟୁସନ୍ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ। ନିଶ୍ଚିତ ଭାବରେ ଆମେ ତ ଏ କଥାକୁ ସ୍ୱୀକାର କରିଛେ। କେତେ ମୂଳ କଥା ହେଉଛି ଯେଉଁ ଡାକ୍ତର ଇଞ୍ଜିନିୟରିଂ ହେବାର ଯେଉଁ ପରିକଳ୍ପନା ପିଲାମାନଙ୍କ ମନରେ ଥିଲା ଗ୍ରାମାଞ୍ଚଳରେ ଥିଲା ଯେଉଁଟା ତାଙ୍କର ଇଚ୍ଛା ଥିଲେ ମଧ୍ୟ ସୁବିଧା ସୁଯୋଗ ପାଇପାରୁନଥିଲେ ଆଜି ତାହା ଚରିତାର୍ଥ ହେବାର ସୁଯୋଗ ସୃଷ୍ଟି ହେବ।